ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବାସ ଘର ପାଇବା ପାଇଁ ଆବାସ ପ୍ଲସ୍ ଆପ୍ ମାଧ୍ୟମରେ ସର୍ଭେ କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ବର୍ତ୍ତମାନ ଯାହାକି ଆବାସ ପ୍ଲସ୍ 2024ରେ ଯେଉଁମାନେ ବି ସର୍ଭେ କରିଥିଲେ, ତ ତାଙ୍କର ଫୁଲ୍ ଲିଷ୍ଟ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ସେଲ୍ଫ ସର୍ଭେ ହେଉ ବା ଯେଉଁ ଅଧିକାରୀମାନଙ୍କ ଦ୍ୱାରା ଆପଣମାନଙ୍କର ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ ସର୍ଭେ ହେଇଥିଲା, ତ ପ୍ରତ୍ୟେକ ପଞ୍ଚାୟତର ଲିଷ୍ଟ ଆପଣମାନଙ୍କ ପାଖକୁ ଯାହାକି ଆସିଯାଇଛି। ତ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ତ ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟାନ୍ୟ ଫେଜ୍ ରହିବ, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ମାନେ ଯାହାକି ଯେଉଁମାନଙ୍କର ସେଲ୍ଫ ସର୍ଭେ ହେଇଛି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ସର୍ଭେ ହେଇଛି, ତ ବର୍ତ୍ତମାନ ଆପଣମାନଙ୍କର ପଞ୍ଚାୟତ ଲେବୁଲରେ ଭେରିଫିକେସନ୍ କରାଯିବ ଏବଂ ବ୍ଲକ ଲେବୁଲରେ ମଧ୍ୟ ଆପଣମାନଙ୍କର ଆଉଥରେ ସର୍ଭେ କରାଯିବ। ତ ତା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତ ଯେଉଁମାନେ ବି ସର୍ଭେ କରିଛନ୍ତି, ତ ତାଙ୍କର ନାମ ଏହି ସର୍ଭେ ଲିଷ୍ଟରେ ଅଛି କି ନାହିଁ, ତ ତାକୁ ଚେକ୍ କରିବା ନିହାତି ଆବଶ୍ୟକ। ତ କେମିତି ଆପଣମାନେ ସେଇ ସର୍ଭେ ଲିଷ୍ଟ ପାଇବେ ଏବଂ ସେଥିରେ ଆପଣମାନଙ୍କୁ କ'ଣ କ'ଣ ଚେକ୍ କରିବା ପାଇଁ ପଡ଼ିବ, ତ ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଜାଣିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ଯାହାକି ଚଳିତ ବର୍ଷ ଆବାସ ଯୋଜନାରେ ଘର ପାଇବା ପାଇଁ ହେଲେ ଆପଣମାନଙ୍କୁ ଆବାସ ପ୍ଲସ୍ ଆପ୍ ମାଧ୍ୟମରେ ଯାହାକି ସର୍ଭେ କରିବାର ଅପସନ୍ ଆସିଥିଲା। ତେଣୁ ଯେଉଁ ହିତାଧିକାରୀମାନେ ନିଜକୁ ଯୋଗ୍ୟ ବୋଲି ମାନୁଥିଲେ ବା ଆପଣମାନଙ୍କର ଯଦି ଆବାସ ଯୋଜନାରେ ଘର ପାଇବା ପାଇଁ ଯେଉଁ ଏଲିଜିବୁଲ୍ କ୍ରାଇଟେରିଆ ରହିଥିଲା, ତ ସେଇ ଯୋଗ୍ୟତା ମାନଦଣ୍ଡ ଅନୁସାରେ ଆପଣମାନେ ସେଲ୍ଫ ସର୍ଭେ କରିଥିଲେ ଏବଂ ସେଲ୍ଫ ସର୍ଭେ କଲା ପରେ ଆପଣମାନଙ୍କର ଗୋଟିଏ ଡାଉଟ୍ ରହୁଥିଲା ଯେ ଆପଣମାନଙ୍କର ସର୍ଭେଟି ସକ୍ସେସ୍ ହେଇଛି କି ନାହିଁ ଏବଂ ତା ସହିତ ଯେଉଁମାନେ ବିନା ଜବ୍ କାର୍ଡ଼ରେ ସର୍ଭେ କରିଥିଲେ, ତ ସେମାନଙ୍କର ସର୍ଭେର ବର୍ତ୍ତମାନର ଅପଡ଼େଟ୍ କ'ଣ ରହିଛି ଏବଂ ଯେଉଁମାନେ ଜବ୍ କାର୍ଡ଼ ଅପଲୋଡ଼ କରିନଥିଲେ, ତ ସେମାନଙ୍କର କ'ଣ ହେଇଛି। ତ ଏଭଳି ବହୁତ ସାରା ଡାଉଟ୍ ରହିଥିଲା। ତ ବର୍ତ୍ତମାନ ଆପଣମାନଙ୍କର ଆଜିର ଶେଷ ତାରିଖ ରହିଛି। ତ ପ୍ରତ୍ୟେକ ପଞ୍ଚାୟତକୁ ଆପଣମାନଙ୍କର ଲିଷ୍ଟଟି ପ୍ରୋଭାଇଡ଼ କରିଦିଆଯାଇଛି। ତ ଆପଣମାନଙ୍କ ସାମ୍ନାରେ ମୁଁ ଲିଷ୍ଟଟିକୁ ଦେଖାଉଛି, ତ ଆପଣମାନେ ମଧ୍ୟ ସେଇ ଲିଷ୍ଟଟିକୁ ବର୍ତ୍ତମାନ ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଏଠାରେ ଆପଣମାନଙ୍କର ପଞ୍ଚାୟତ name, village name, beneficiary ID ଏବଂ କାହାଙ୍କ ନାମରେ ଆପଣମାନଙ୍କର ସର୍ଭେ ହେଉଛି ଏବଂ ବେନିଫିସିଆରୀ ନେମ୍ ଆପଣମାନେ ଦେଖିପାରୁଥିବେ। ତାପରେ ଫାଦର ଏବଂ ହଜବେଣ୍ଡ ନେମ୍ ତା ଏବଂ ତା ସହିତ ଜବ୍ କାର୍ଡ଼ ଏବଂ ଲ୍ୟାଣ୍ଡଲେସ୍ କି ନୁହେଁ, ତା ମଧ୍ୟ ଡିଟେଲ୍ସ ଅପଡ଼େଟ୍ ଯାହାକି ପ୍ରତ୍ୟେକ ପଞ୍ଚାୟତକୁ ଆସିଛି। ଯେଉଁଥିରେ ଦେଖନ୍ତୁ, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତ ତାଙ୍କର ଜବ୍ କାର୍ଡ଼ର ଡିଟେଲ୍ସ ମଧ୍ୟ ଏଠାରେ ଆସୁଛି, ଯେଉଁଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଏବଂ ଯେଉଁମାନେ ବିନା ଜବ୍ କାର୍ଡ଼ରେ ଆବେଦନ କରିଛନ୍ତି, ଦେଖନ୍ତୁ, ତାଙ୍କର ଏଇ ଯେଉଁ ଅପସନ୍ଟି ଆପଣମାନଙ୍କର ଯାହାକି ଲିଙ୍କ ଅଛି। ଅର୍ଥାତ୍ ଆପଣମାନେ ଯଦି ବିନା ଜବ୍ କାର୍ଡ଼ରେ ଆବେଦନ କରିଥିବେ ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ, ତ ସେ କ୍ଷେତ୍ରରେ ଆପଣମାନଙ୍କର ଯାହାକି ଏ ଜାଗାଟି ବ୍ଲାଙ୍କ ଦେଖାଉଥିବ ବା ଆପଣମାନଙ୍କର ଜାଗାଟି ଖାଲି ଥିବ। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ ଲିଷ୍ଟଟି ଆସିଛି, ତ ସେଇ ଲିଷ୍ଟଟି ଆପଣମାନେ କେଉଁଠୁ ପାଇବେ ନା, ଆପଣମାନଙ୍କର ପଞ୍ଚାୟତର ଯେଉଁ ଜିଆର୍ଏସ୍ ରହିଛନ୍ତି ବା ଆପଣମାନଙ୍କର ପିଓଙ୍କ ପାଖରୁ ଆପଣମାନେ ଏଇ ଲିଷ୍ଟଟିକୁ ଚେକ୍ କରିବେ। କାରଣ ଦେଖନ୍ତୁ, ଯେଉଁମାନଙ୍କର ସର୍ଭେ ଅଲରେଡ଼ି ହେଇଛି, ତ ସର୍ଭେ ହେଲା ପରେ ଆପଣମାନଙ୍କର ଯଦି କୌଣସି ବି ପ୍ରୋବ୍ଲେମ୍ ରହିଛି, ତ ଆପଣମାନଙ୍କର ଯେଉଁ ଆବାସ ପ୍ଲସ୍ ଆପ୍ ରହିଛି, ତ ଯେଉଁଥିରେ ଆପଣମାନେ ଅଫିସିଆଲ ଲଗ୍ଇନ୍ କଲା ପରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତ ସେଠି ପୁରା ଡିଟେଲ୍ସ ଶୋ କରୁଛି। ତ ଯେମିତିକି ଆପଣମାନଙ୍କର ଜବ୍ କାର୍ଡ଼ରେ ପ୍ରୋବ୍ଲେମ୍ ହେଉ ବା ଯେକୌଣସି କାରଣ ପାଇଁ ଆପଣମାନଙ୍କର ପେଣ୍ଡିଂ ଅଛି, ତ ତାକୁ ଆପଣମାନଙ୍କର କ୍ଲିୟର କରିବା ପାଇଁ ପଡ଼ିବ। ତ ମନେ ରଖନ୍ତୁ, ଯଦି ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି ବା ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି, ତ ନିହାତି ଆଜି ଆପଣ ଯାଇକି ଆପଣଙ୍କ ଜିଆର୍ଏସ୍ ସହିତ ବା ପିଓଙ୍କ ସହିତ ଯୋଗାଯୋଗ କରିଦିଅନ୍ତୁ ଏବଂ ତାପରେ ସେଇ ପେଣ୍ଡିଂକୁ କ୍ଲିୟର କରିଦିଅନ୍ତୁ। ତେଣୁ ଏଇ ଲିଷ୍ଟ ଆପଣମାନେ କେମିତି ପାଇବେ? କାହିଁକିନା ଏଇ ଲିଷ୍ଟଟି ବର୍ତ୍ତମାନ ସୁଦ୍ଧା ବି କୌଣସି ବି ଅଫିସିଆଲ ପୋର୍ଟାଲରେ ଅପଡ଼େଟ୍ କରାଯାଇ ନାହିଁ। ତ ଆସନ୍ତାକାଲିଠାରୁ ହୁଏତ ପୋର୍ଟାଲରେ କିଛି ଅପଡ଼େଟ୍ ଆସିପାରେ। ତେଣୁ ଯେଉଁମାନଙ୍କର ସର୍ଭେ ହେଇଛି, ତ ସେମାନଙ୍କର ସର୍ଭେ ସଠିକ୍ ଭାବରେ ହେଇଛି କି ନାହିଁ, ତ ଆପଣମାନେ ଥରେ ଚେକ୍ କରିନିଅନ୍ତୁ। ତା ସହିତ ଆଉ ଯେଉଁମାନଙ୍କର ବାକି ରହିଯାଇଛି ବା ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ସର୍ଭେ କରିନାହାନ୍ତି, ତ ନିହାତି ଆପଣମାନେ ଆଜି ସର୍ଭେ କରାଇ ନିଅନ୍ତୁ ଏବଂ ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯେଉଁ ପ୍ରକ୍ରିୟା ରହିବ, ଯେମିତିକି ଚୟନ ପ୍ରକ୍ରିୟା, ତ ଆପଣମାନେ ସର୍ଭେ କରିଥିଲେ ମଧ୍ୟ ଆପଣଙ୍କର ପଞ୍ଚାୟତ ଲେବୁଲରେ ଭେରିଫିକେସନ୍ ଏବଂ ବ୍ଲକ ଲେବୁଲରେ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ରେ ଯେଉଁମାନେ ଏଲିଜିବୁଲ୍ ହେବେ, ତ ସେମାନଙ୍କୁ ନିହାତି ଆଗାମୀ ଗୋଟିଏ ମାସ ଭିତରେ ଘର ମିଳିବ, ଯେଉଁଟାକି ଆପଣମାନଙ୍କର ଜୁନ୍ ମାସ ହେଇଯିବ। ତ ନିହାତି ଜୁନ୍ ମାସ ଭିତରେ ଆପଣମାନଙ୍କୁ ଘର ମିଳିବ ବା କ'ଣ କ'ଣ ପ୍ରୋସେସ୍ ରହିବ, ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ସେଇଟା ହେଉଛି ଲିଷ୍ଟ। ତ ଏହିପରି ଭାବରେ ଆପଣମାନେ ଲିଷ୍ଟଟିକୁ ପାଇପାରିବେ ଏବଂ ଲିଷ୍ଟ ପାଇବା ପରେ ଆପଣମାନେ ନିଜ ନିଜର ସର୍ଭେ ଚେକ୍ କରିଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଯାହା ବି ଅପଡ଼େଟ୍ ପାଇବେ, ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।